ନରେ ଆଉ ଏକ ଲଘୁଚାପ 11-13 ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ଏପଟେ ଲଗାଣ ବର୍ଷାରେ ଭିଜୁଛି ରାଜ୍ୟ, ଆହୁରି 2 ଦିନ ବର୍ଷା ଆଶଙ୍କା। ବାଲେଶ୍ୱର ସୋର ଷ୍ଟେସନରେ ଅଘଟଣ, ଭାଙ୍ଗି ପଡ଼ିଲା ଫୁଟ ଓଭରବ୍ରିଜ, ଗଳି ପଡ଼ିଲା ସିଗ୍ନାଲ ଖୁଣ୍ଟ, ରେଳ ଚଳାଚଳ ସାମୟିକ ସମୟ ପାଇଁ ବନ୍ଦ, ଘଟଣାର ଯାଞ୍ଚ କରୁଛି ଆର୍ପିଏଫ୍। ପଦାରେ ପଡ଼ିଲା ମହିଳା ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ଆନ୍ତରିକତା, ଲୋକସଭା ଉତ୍ତରରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ, ନିର୍ଭୟା ଫଣ୍ଡରେ ଓଡ଼ିଶାକୁ ମିଳିଥିଲା 60 କୋଟିରୁ ଖର୍ଚ୍ଚ ହୋଇଛି ମାତ୍ର 15 କୋଟି। ଆଠଗଡ଼ ଗୁରୁଡି ଝାଟିଆରେ ସମବାୟ ଋଣ ଦୁର୍ନୀତି ଅଭିଯୋଗ, ମୁହଁ ଖୋଲିଲେ ସସ୍ପେଣ୍ଡ ହୋଇଥିବା ସମବାୟ ସେକ୍ରେଟାରୀ, କହିଲେ ସେ ନାହାନ୍ତି ଦୁର୍ନୀତିରେ ସାମିଲ, କାହା ଟଙ୍କା ଖାଇନାହାନ୍ତି, ତାଙ୍କୁ ମିଛରେ ଫସା ଯାଉଛି। ଫାଭି ପିରାଭିର ସେବନକୁ ନେଇ ରାଜ୍ୟ ସରକାରଙ୍କ ପ୍ରେସମିଟ୍, ଲକ୍ଷଣ ଥିଲେ ଦିଆଯାଉଛି ମେଡିସିନ, ଚିକିତ୍ସା ବେଳେ ଖାଇପାରିବେ ଅନ୍ୟ ରୋଗର ଔଷଧ, ମୂଳରୁ ଖାଇଲେ କମିବ ଥଣ୍ଡା କାଶ ଜ୍ୱର। କରୋନା ଭୂତାଣୁ ନାଶ କରିବ ଚାହା, ମଣିପୁରର ବୈଜ୍ଞାନିକ ପ୍ରସ୍ତୁତ କଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ହେଲ୍ଥ ଡ୍ରିଙ୍କ, ଦାବି କରୋନା ଭୂତାଣୁ ସଂକ୍ରମଣକୁ ରୋକିବାରେ ହେବା ସକ୍ଷମ। ଏବଂ ଆଇପିଏଲ୍ରେ ଧମାକା, ଆର୍ସିବି ଉପରେ ଭାରି ପଡ଼ିଲା ଦିଲ୍ଲୀ କ୍ୟାପିଟାଲ୍ସ, ବାଙ୍ଗାଲୋରକୁ 69 ରନ୍ରେ ହରାଇଲା ଆୟର ୱାରିୟର୍ସ, ଆଜିର ରାଜସ୍ଥାନ ରୟାଲ୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ।